ଜଣେ ପ୍ରଫେସର ଏକ କ୍ଲାସ ନେଉଥିଲେ। ଶ୍ରେଣୀର ସମସ୍ତ ଛାତ୍ରମାନେ ତାଙ୍କ ବକ୍ତବ୍ୟକୁ ବହୁତ ଆଗ୍ରହର ସହ ଶୁଣୁଥିଲେ, ତାଙ୍କୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେଉଥିଲେ। କିନ୍ତୁ ସେଇ ଛାତ୍ରମାନଙ୍କ ମଧ୍ୟରେ ଶ୍ରେଣୀରେ ଜଣେ ଛାତ୍ର ଥିଲେ, ଯିଏ ଚୁପ୍ ହୋଇ ବସିଥିଲେ। ପ୍ରଫେସର ପ୍ରଥମ ଦିନରେ ଛାତ୍ରଙ୍କୁ ନୋଟିସ୍ କରିଥିଲେ, କିନ୍ତୁ କିଛି କହିନଥିଲେ। କିନ୍ତୁ ଯେତେବେଳେ ଏହା 4-5 ଦିନ ପର୍ଯ୍ୟନ୍ତ ଚାଲିଲା, ସେ କ୍ଲାସ ପରେ ଛାତ୍ରଙ୍କୁ ନିଜ କ୍ୟାବିନକୁ ଡାକି ପଚାରିଲେ, "ତୁମେ ସବୁବେଳେ ଦୁଃଖିତ ଏବଂ ତୁମେ ଏକାକୀ ଚୁପଚାପ ଶ୍ରେଣୀରେ ବସୁଛ କ'ଣ ପାଇଁ? ପଢ଼ା ପ୍ରତି ମଧ୍ୟ ଧ୍ୟାନ ଦେଉନାହଁ। ଘଟଣା କ'ଣ? କିଛି ଅସୁବିଧାରେ ଅଛ କି?" ସେ ଛାତ୍ର ଦୁଃଖରେ କହିଲା, "ମୋର ଅତୀତରେ କିଛି ଘଟିଛି, ଯେଉଁଥିପାଇଁ ମୁଁ ଅସୁବିଧାରେ ପଡ଼ିଛି। ମୁଁ କ'ଣ କରିବି ବୁଝିପାରୁନାହିଁ।" ପ୍ରଫେସର ଜଣେ ଭଲ ବ୍ୟକ୍ତି ଥିଲେ। ସେ ସେଇ ଛାତ୍ରଙ୍କୁ ସନ୍ଧ୍ୟାରେ ତାଙ୍କ ଘରକୁ ଡାକିଥିଲେ। ଛାତ୍ର ସନ୍ଧ୍ୟାରେ ପ୍ରଫେସରଙ୍କ ଘରେ ପହଞ୍ଚିବା ପରେ ପ୍ରଫେସର ତାଙ୍କୁ ଭିତରକୁ ଡାକି ବସାଇଥିଲେ। ତାପରେ ସେ ନିଜେ ରୋଷେଇ ଘରକୁ ଯାଇ ରୋଷେଇ କରିବା ଆରମ୍ଭ କଲେ। ସେ ଜାଣିଶୁଣି ଖାଇବାରେ ଅଧିକ ଲୁଣ ମିଶାଇ ଦେଲେ। ତାପରେ ସେ ରୋଷେଇ ଘରକୁ ବାହାରି ଛାତ୍ରଙ୍କୁ ତିଆରି କରିଥିବା ଖାଇବା ଦେଇ କହିଲେ, "ଏହାକୁ ନିଅ, ଖାଇଦିଅ।" ଛାତ୍ରଟି ହାତରେ ପ୍ଲେଟ୍ ନେଇ ଏକ ଚାମଚରେ ଖାଇବା ଆରମ୍ଭ କଲା, କିନ୍ତୁ ଖାଇବାରେ ଲୁଣର ସ୍ୱାଦ ଅଧିକା ଥିଲା। ଏହା ଦେଖି ପ୍ରଫେସର ପଚାରିଲେ, "କ'ଣ ହେଲା? ମୋ ଖାଇବା ଭଲ ହେଇନି କି?" ପିଲାଟି କହିଲା, "ନା ସାର୍, ସେପରି ନୁହେଁ। ଖାଇବାରେ ଟିକିଏ ଅଧିକ ଲୁଣ ଅଛି।" ତାପରେ ସାର୍ କହିଲେ, "ଆରେ, ବର୍ତ୍ତମାନ ଏ ଖାଦ୍ୟ ଅଦରକାରୀ ହୋଇଯାଇଛି। ମତେ ପ୍ଲେଟ୍ ଦିଅ, ମୁଁ ଏହାକୁ ଫୋପାଡ଼ି ଦେଉଛି।" ଛାତ୍ରଙ୍କ ଠାରୁ ପ୍ଲେଟ୍ ନେବାକୁ ପ୍ରଫେସର ହାତ ବଢ଼ାଇଲେ, କିନ୍ତୁ ଛାତ୍ର ମନା କରି କହିଲା, "ନା ସାର୍, କେବଳ ଲୁଣ ଅଧିକା ଅଛି। ଯଦି ଆପଣ ଟିକେ ଅଧିକ ଚିନି ମିଶାନ୍ତି, ତେବେ ସ୍ୱାଦରେ ଉନ୍ନତି ହେବ।" ଏହା ଶୁଣି ପ୍ରଫେସର ଗୁରୁତର ହୋଇ କହିଲେ, "ତୁମେ ଠିକ୍ କଥା କହିଛ। ବର୍ତ୍ତମାନ ଏହାକୁ ମଧ୍ୟ ବୁଝ କି ଏହି ଖାଇବା ହେଉଛି ତୁମର ଜୀବନ। ଏଥିରେ ଯୋଡ଼ି ହୋଇଥିବା ଲୁଣ ହେଉଛି ତୁମର ଅତୀତର ଖରାପ ଅନୁଭୂତି। ଯେପରି ଲୁଣ ଖାଇବାରୁ ବାହାର କରାଯାଇ ପାରିବ ନାହିଁ, ସେହିଭଳି ସେହି ଖରାପ ଅନୁଭୂତି ଗୁଡ଼ିକ ଜୀବନରୁ ଅଲଗା ହୋଇପାରିବ ନାହିଁ। ସେଇ ଖରାପ ଅନୁଭୂତି ଗୁଡ଼ିକ ମଧ୍ୟ ଜୀବନର ଏକ ଅଂଶ। କିନ୍ତୁ ଯେପରି ଆମେ ଚିନି ମିଶାଇ ଖାଇବାର ସ୍ୱାଦ ବଦଳାଇ ପାରିବା, ସେହିପରି ଖରାପ ଅନୁଭୂତି ଭୁଲିଯିବା ପାଇଁ ଆମକୁ ଜୀବନରେ ମଧୁରତା ଯୋଡ଼ିବାକୁ ପଡ଼ିବ। ତେଣୁ ମୁଁ ଚାହୁଁଛି ତୁମେ ବର୍ତ୍ତମାନ ଜୀବନରେ ମଧୁରତା ଯୋଗ କର।" ଛାତ୍ର ଜଣକ ପ୍ରଫେସରଙ୍କ କଥା ଶୁଣି ବୁଝିଥିଲେ ଏବଂ ସ୍ଥିର କଲେ ଯେ ବର୍ତ୍ତମାନ ସେ ଅତୀତର ଅସୁବିଧାରେ ପଡ଼ିବେ ନାହିଁ ବୋଲି। ଜୀବନରେ ଅତୀତର ଖରାପ ସ୍ମୃତି ଏବଂ ଅନୁଭୂତି ଗୁଡ଼ିକୁ ସ୍ମରଣ କରି ଆମେ ଅନେକ ସମୟରେ ଦୁଃଖ ଅନୁଭବ କରୁ। ଏହିପରି ଭାବରେ ଆମେ ଆମର ବର୍ତ୍ତମାନ ପ୍ରତି ଧ୍ୟାନ ଦେବାରେ ଅସମର୍ଥ ଏବଂ କୌଣସି ପ୍ରକାରେ ଆମର ଭବିଷ୍ୟତକୁ ନଷ୍ଟ କରିଦେଉ। ଯାହା ଘଟିଛି ତାହା ସଂଶୋଧନ କରାଯାଇ ପାରିବ ନାହିଁ, କିନ୍ତୁ ଅନ୍ତତଃ ସେଗୁଡ଼ିକ ଭୁଲି ଯାଇପାରିବା ଏବଂ ସେମାନଙ୍କୁ ଭୁଲିଯିବା ପାଇଁ ଆମକୁ ଆଜି ନୂତନ ମଧୁର ସ୍ମୃତି ସୃଷ୍ଟି କରିବାକୁ ପଡ଼ିବ। ତୁମ ଜୀବନରେ ମଧୁର ଏବଂ ଖୁସିର ମୁହୂର୍ତ୍ତ ଆଣ। ଆଉ ଯେତେବେଳେ ଆପଣ ଜୀବନରେ ମଧୁର ଏବଂ ଖୁସିର ମୁହୂର୍ତ୍ତ ଆଣିବେ, ସେତେବେଳେ ଜୀବନରେ ମଧୁରତା ଆସିଯିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଆଗକୁ ଆମ ଚ୍ୟାନେଲରେ ଆହୁରି ପାୱାରଫୁଲ୍ ମୋଟିଭେସନ୍ ଷ୍ଟୋରି ଆସିବାକୁ ଯାଉଛି, ଯେଉଁ କାହାଣୀ ଆପଣଙ୍କୁ ଗୋଟିଏ ଭଲ ମଣିଷ ସହ ଆପଣ କିପରି ଖୁବ୍ ଶୀଘ୍ର ସଫଳତା ପାଇବେ, ସେ ବିଷୟରେ ଖୁବ୍ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ମୋଟିଭେସନାଲ କାହାଣୀରେ। ନମସ୍କାର।